ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇକି ପୂରାପୂରି ଭାବରେ ଯେତେବେଳେ ହୁଲସ୍ଥୁଲ ହୋଇଥିଲା ରାଜନୀତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଉଭୟଙ୍କୁ ଯେ ହତ୍ୟା କରାଯାଇଥିଲା ନିର୍ମମ ଭାବରେ ସେଥିରେ ପାଖାପାଖି 3 ଜଣଙ୍କ ନାଁରେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଅଭିଯୋଗ କରିଥିଲେ, ଏତଲା ମଧ୍ୟ ଦେଇଥିଲେ ଏବଂ ପାଖାପାଖି 3 ଜଣଙ୍କ ଭିତରେ ଯେଉଁ 3 ନମ୍ବର ମୁଦ୍ଦାରା ଥିଲେ ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ସାମିଲ ଥିଲା ବା ମହାଙ୍ଗାର ବିଧାୟକ। ଏବଂ ତା ପରବର୍ତ୍ତୀ ଅବସ୍ଥା ଯେହେତୁ ଜାଣିଥିବେ ପୁଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କଲା, ଚାର୍ଜସିଟ୍ ଦାଖଲ କରିବା ସମୟରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ ହଟାଇ ଦେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାଙ୍କ ପୁଅ ପୁଣି ଥରେ ବା ରମାକାନ୍ତ ବରାଳ ପୁଣି ଥରେ ସାଲେପୁର SDGM କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠି ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ଯେ କାହିଁକି ମନ୍ତ୍ରୀଙ୍କ ନାଁ ହଟାଗଲା ଚାର୍ଜସିଟ୍ରୁ, ତାକୁ ପୁନଃ ତଦନ୍ତ କରିବା ପାଇଁ ମଧ୍ୟ ସେ ଦାବି କରିଥିଲେ ଏବଂ କୋର୍ଟରେ ମଧ୍ୟ ପ୍ରାର୍ଥନା କରିଥିଲେ। କୋର୍ଟ ତାଙ୍କର ପ୍ରାର୍ଥନା ଶୁଣିକି ଆଜି କୋର୍ଟ ମହାଙ୍ଗା ଥାନା ପୁଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁନଃ ତଦନ୍ତ କରିବା ପାଇଁ ମଧ୍ୟ ସାଲେପୁର SDGM କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁଣି ଥରେ ପ୍ରତାପ ଜେନାଙ୍କ ନାଁ ସେ ଚାର୍ଜସିଟ୍ରେ ଦାଖଲ କରନ୍ତୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଆଗକୁ ଦେବା ପାଇଁ ମଧ୍ୟ କୋର୍ଟ ସିଧାସଳଖ ମହାଙ୍ଗା ଥାନା ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଅଛନ୍ତି ରମାକାନ୍ତ ବରାଳ ନିଜେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେତେବେଳେ ଆପଣ ଦୀର୍ଘ ଦିନ ହେଲା ଆପଣ ସଂଗ୍ରାମ ମଧ୍ୟ କରୁଛନ୍ତି ଯେ ପାଖାପାଖି ଆଉ 7-8 ମାସ ଉପରେ ମଧ୍ୟ ପାଖାପାଖି 8 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ହେଲେ ଯେଉଁ 13 ନମ୍ବର ଯେଉଁ ମନ୍ତ୍ରୀଙ୍କ ନାଁ ଥିଲା ସେଥିରେ ଚାର୍ଜସିଟ୍ରେ ଯେଉଁ ନାଁ ଦାଖଲ କରିବା କଥା ଚାର୍ଜସିଟ୍ରୁ କିନ୍ତୁ ମନ୍ତ୍ରୀଙ୍କ ନାଁଟା ହଟାଇ ଦିଆଗଲା, ଆପଣ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ଥିଲା ଯେ କ'ଣ କୋର୍ଟ ପୁରା ରାୟ ଦେଇଛନ୍ତି ଆଉ କ'ଣ ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ରହିବ? ପ୍ରଥମ କଥା, ସତ୍ୟର ଦିନ ନା ଦିନେ ନ୍ୟାୟ ହେବ, ମାନେ ସତ୍ୟ ଦିନ ଉନ୍ମୋଚିତ ହେବ। ଯେଉଁ ଆସାମୀ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ତାଙ୍କ ନାଁକୁ ସ୍ଥାନୀୟ ପୋଲିସ 400ରୁ ନାଁ କାଟିଥିଲା, ତେଣୁ କାଟିବାର କାରଣ ହେଉଥିଲା ଯେହେତୁ ସେ ଆଇନ ମନ୍ତ୍ରୀ ଅଛନ୍ତି, ସେ ପ୍ରଭାବିତ କରୁଥିଲେ, ଏବେ ବି ପ୍ରଭାବିତ କରୁଛନ୍ତି। ତେଣୁ ଯାହା ହଉ, ଆମର ନ୍ୟାୟାଧୀଶ ଉପରେ ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି ଏବଂ ଆମେ ଶେଷ ପର୍ଯ୍ୟନ୍ତ ନ୍ୟାୟାଧୀଶ ଉପରେ ଭରସା ରଖିବୁ ଏବଂ ନ୍ୟାୟ ପାଇଁ ଲଢ଼ିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଆମେ ଆବେଦନ କରିବୁ ଏବଂ ନ୍ୟାୟର ଯାହା ବାଟ ଅଛି ଆମେ ତାକୁ ଯିବୁ। ଆଜି ଯେଉଁ କୋର୍ଟ ଯେଉଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଭାଙ୍ଗା ଥାନା ପୋଲିସକୁ ଯେ ପୁଣି ଥରେ ମନ୍ତ୍ରୀଙ୍କ ନାଁକୁ ଚାର୍ଜସିଟ୍ ଦାଖଲ କରାଯାଏ ଏବଂ ତଦନ୍ତ କରିବା ପାଇଁ ଯେଉଁ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି, କେତେ ଆପଣ ଆଶା ରଖିଛନ୍ତି ବର୍ତ୍ତମାନ ତଦନ୍ତ କିପରି ଭାବେ ଆଗକୁ ଯିବ? ନିଶ୍ଚିତ ଆସିଛି, ଯେଉଁ ଅଧିକାରୀମାନେ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ତାକୁ ଉଲ୍ଲେଖ କଲେ ନାହିଁ ଚାର୍ଜସିଟ୍ରେ, ଆମେ ତାଙ୍କ ପାଖରେ କହିବୁ, କୋର୍ଟରେ ମଧ୍ୟ କହିବୁ, ଯାହା ଯାହା ସାକ୍ଷ୍ୟ ପ୍ରମାଣ ଅଛି, ଯାହା ଆମ ପାଖରେ ଏଭିଡେନ୍ସ ଅଛି ଆମେ କୋର୍ଟକୁ ପ୍ରଦାନ କରିବୁ ଏବଂ ପୁନଃ ତଦନ୍ତ ହେଲେ ଯେଉଁ ଅଧିକାରୀ ବସ ଯିବେ ତାଙ୍କୁ ବି ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ନ୍ୟାୟାଧୀଶ ଉପରେ ଆମର ଆଶା ଭରସା ନିଶ୍ଚିତ ଆଶା ରଖିଛୁ, ନିଶ୍ଚିତ ଆମେ ନ୍ୟାୟ ପାଇବୁ। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଯେଉଁ ମହାଙ୍ଗା ଥାନା IICଙ ଥିଲେ ରଞ୍ଜନ ପ୍ରଧାନ, ଯେତେବେଳେ ଚାର୍ଜସିଟ୍ ଦାଖଲ କଲେ ମନ୍ତ୍ରୀଙ୍କ ନାଁ ହଟାଇଦେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମହାଙ୍ଗା ଥାନା IICଙ୍କୁ ମଧ୍ୟ ବଦଳି କରିଦିଆଗଲା, କାହିଁକି ଏଭଳି ଘଟଣା ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ମହାଙ୍ଗାରେ କାହିଁକି ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଛି? ଆଜ୍ଞା ଦେଖନ୍ତୁ, ପରିସ୍ଥିତିର ମୂଳ କାରଣ ହେଉଛି ଜଣେ ଆଇନ ମନ୍ତ୍ରୀ, ଜଣେ ପାୱାରଫୁଲ ଓଡ଼ିଶା ରାଜ୍ୟ ସରକାରର ଗୋଟେ ପାୱାରଫୁଲ ମନ୍ତ୍ରୀ ନାଁରେ କେସ୍ ହେଉଛି, ସେଠି IIC କ'ଣ, SP କ'ଣ, DG କ'ଣ, କେଉଁମାନେ ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ନେବାକୁ ରାଜି ନୁହନ୍ତି କି ତାଙ୍କ ନାଁ କେଉଁଥିରେ ରଖିବା ପାଇଁ ରାଜି ନୁହନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ପ୍ରଥମେ ତାଙ୍କୁ ଏଇ ମନ୍ତ୍ରୀ ପଦରୁ ହଟାଇ ଦିଅନ୍ତୁ, ପୋଲିସର ସାମ୍ନା କରିବାକୁ ଦିଅନ୍ତୁ ଏବଂ ପୋଲିସ ତାଙ୍କୁ ସାମ୍ନାରେ ଆମ ସାମ୍ନାରେ ଜେରା କରାଉ, ଯଦି ସତ୍ୟତା ନ ଉନ୍ମୋଚନ ହେବ ତାହେଲେ ଆପଣମାନେ ଜାଣିବେ, ଆମେ ତ ଆମ ପାଖରେ ଏଭିଡେନ୍ସ ଅଛି ଆମେ ଦେବୁ, ସେ କଥାର ଉତ୍ତର ରଖିବେ ମନ୍ତ୍ରୀ। ତେଣୁ ଯେପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରୁ ଯାଇନାହାନ୍ତି ତାଙ୍କୁ ଯେଉଁ ପୋଲିସ ଆସିଲେ ବି କ'ଣ କରିବ, କିନ୍ତୁ ଆମେ ଆଶା ଭରସା ରଖିଛୁ ଯେ ନ୍ୟାୟାଧୀଶ ଅର୍ଡ଼ର ଦେଇଛନ୍ତି, ତେଣୁ ଯେଉଁ ଅଧିକାରୀ ଆସିବେ ନୂଆ ଅଧିକାରୀ ଇନକ୍ୱାରୀ କରିବେ, ଆମେ ତାଙ୍କୁ ସାକ୍ଷ୍ୟ ପ୍ରମାଣ ଯାହା ଦେବା କଥା ଦେବୁ। ଏଭିଡେନ୍ସ କଥା କହୁଛନ୍ତି, ପ୍ରକୃତ ସେ ଏଭିଡେନ୍ସଟା କ'ଣ, ପ୍ରକୃତରେ ସେ ହତ୍ୟା ଘଟଣାରେ କ'ଣ ଏମିତି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯାହାକୁ ପ୍ରମାଣିତ କରିପାରିବେ ବୋଲି ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲେ ହତ୍ୟା ଘଟଣା? କ୍ଷମା କରିବେ, ଯେହେତୁ ଆମେ ଆଇନର ଆଶ୍ରୟ ନେଇଛୁ, ଆଇନର କୋର୍ଟରେ ଦେଇଛୁ ଏବଂ ଅଧିକାରୀଙ୍କୁ ଦେବୁ, ଆସ୍ତେ ଆସ୍ତେ ଅଧିକାରୀମାନେ ସେଇଟା ଖୁଲାସା କରିବେ, ଅଛି ଆମ ପାଖରେ। ଏବଂ ଇଏ ଯଦି ଏଠି ନ୍ୟାୟ ଆମେ ନ ପାଉଛୁ ତାହେଲେ ଆପଣ ଦେଖିବେ ମହାଙ୍ଗାରେ ଅନେକ ଲୋକଙ୍କ ଜୀବନ ଏମିତି ପଳେଇବ, ବାଟର ଘାଟରେ କେଉଁଠି କେତେବେଳେ ପଳେଇବ, ଆମେ ସାକ୍ଷୀମାନେ ଭୟଭୀତ, ଆମ ପରିବାର ଭୟଭୀତ, ତେଣୁ ଆମକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଆମକୁ ସୁରକ୍ଷା ଦିଆଯାଉ ଏବଂ ତଦନ୍ତକୁ ଠିକ୍ ବାଟରେ କରାଯାଉ। ଯେଉଁ 2014-2021 କଥା ଯଦି ଆପଣ ଦେଖିବେ, ଲଗାତାର ଭାବରେ ମହାଙ୍ଗାରେ ଅନେକ ହତ୍ୟା ମଧ୍ୟ ଘଟଣା ହେଇଛି, ସବୁଥିରେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠିଛି, ଅଭିଯୋଗ ମଧ୍ୟ ତାଙ୍କ ନାଁରେ ହେଇଛି, ଏ ଘଟଣାରେ ମଧ୍ୟ ସେଇ ସମାନ ଅବସ୍ଥା। କିନ୍ତୁ ଚାର୍ଜସିଟ୍ ଯେତେବେଳେ ମନ୍ତ୍ରୀଙ୍କ ନାଁ ହଟାଯାଉଛି, କେଉଁଠି ନା କେଉଁଠି ଚାପ ପୂରାପୂରି ଭାବରେ ପ୍ରୟୋଗ ରହୁଛି, ପୁରା ସମଗ୍ର ରାଜ୍ୟ ସରକାର ପୁରା ପୋଲିସ ପ୍ରଶାସନ ଉପରେ ଚାପ ମଧ୍ୟ ରହୁଛି। ଆଜ୍ଞା, 2018 ବିକାଶ ଜେନା ହତ୍ୟା କଥାଟାକୁ ଦେଖନ୍ତୁ, ସେ ଆମରି ପଞ୍ଚାୟତର ଆମର ଜଣେ ସହଯୋଗୀ ଥିଲା, ତେଣୁ ତାକୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କଲେ, ତା'ର ପାର୍ଟ ଚାର୍ଜସିଟ୍ ହେଇଛି, ଦୀର୍ଘ ଦିନ ହେଲାଣି ପାର୍ଟ ଚାର୍ଜସିଟ୍ ହେଇଛି, ଫାଇନାଲ ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କିନ୍ତୁ ଏ ଘଟଣା ଏତେ ତରବର ଭାବରେ କ'ଣ ପାଇଁ କେସ୍ଟାକୁ ଓପନ୍ ରଖି କ୍ଲୋଜ୍ କରିକିରି ଚାର୍ଜସିଟ୍ କରିବାର କିଛି କାରଣ ନଥିଲା, ତେଣୁ ଏଇଟା ପୁରା ପ୍ରଭାବିତ କରୁଛନ୍ତି। ଯେଉଁମାନେ ବିକାଶ ଜେନା ହତ୍ୟାକାଣ୍ଡରେ ଆସାମୀ ଥିଲେ, ଏକ ଘଟଣା ମୋ ବାପାଙ୍କ କେସ୍ରେ ମଧ୍ୟ ସେମାନେ ଅଛନ୍ତି, ତାଙ୍କୁ ଆଜି 2018-2021 ପର୍ଯ୍ୟନ୍ତ କିଏ ସୁରକ୍ଷା ଦେଇଥିଲା? ଗୋଟେ ହତ୍ୟା ଘଟଣାର ଆସାମୀ ଖୋଲା ମେଳାରେ ମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲା,
ତେଣୁ ତାଙ୍କୁ ସୁରକ୍ଷା ଦେଉନଥିଲା କ'ଣ କରୁଥିଲେ? ତେଣୁ ଆମର ସିଧାସଳଖ ଅଭିଯୋଗ ପ୍ରତାପ ଜେନା ପ୍ରଚ୍ଛନ୍ନ ହାତ ଏଥିରେ ରହିଅଛି। ଖାଲି ମୋ ବାପା ଆଉ ଦିବ୍ୟସିଂହ ବରାଳ ନୁହଁ, ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଆଉ ଗୋଟେ କଥା କୁହାଯାଉଛି ଯେ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଥିଲେ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ମଧ୍ୟ ହୋଇଥିଲା, ଏବଂ ଯାହା ଅଭିଯୋଗ ରହିଥିଲେ ସେ ମଧ୍ୟ ଗୋଟେ ପ୍ରକାର ସାକ୍ଷୀ ମଧ୍ୟ ଥିଲେ, ସେ ବି ମଧ୍ୟ ବିଭିନ୍ନ ଘଟଣାର ଖୁଲାସା ମଧ୍ୟ କରିଥାନ୍ତେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏହି ମୃତ୍ୟୁକୁ ନେଇ ଅଧିକ ସସ୍ପେନ୍ସ ମଧ୍ୟ ତିଆରି ହୋଇଥିଲା କି ପ୍ରକୃତରେ ସେ ସାକ୍ଷୀ ଥିଲେ, ସେ ଅନେକ ଘଟଣା ବିଷୟରେ ମଧ୍ୟ ଜାଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ସ୍ଥିତି ରହିଥିଲା, ସେ ଘଟଣାକୁ ନେଇ କ'ଣ ସନ୍ଦେହ ଆପଣ କରୁଥିଲେ? ସନ୍ଦେହ ନୁହଁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ବିଭିନ୍ନ ଗଣମାଧ୍ୟମରେ କହିଛି ଯେ ମୁଦାଲାମାନଙ୍କୁ ସୁରକ୍ଷା ଦେଉ, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ଆମକୁ ସୁରକ୍ଷା ଦିଆଯାଉ, ଏବଂ ଯେଉଁମାନେ ସାକ୍ଷୀ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। ଇଏ ଆପଣ କହୁଛନ୍ତି ଯେ ଦୁର୍ଘଟଣା ହେଲା, ସେ ଭଗବାନ ଜାଣିଥିବ ଦୁର୍ଘଟଣା ହେଲା କି କ'ଣ ହେଲା, କିନ୍ତୁ ମୋର ସିଧାସଳଖ କହିବାର ଅଛି, ମନ୍ତ୍ରୀଙ୍କ ହାତ ଅଛି, ଯେହେତୁ ତା ପାଖରେ ଆହୁରି ଏଭିଡେନ୍ସ ଥିଲା ଏବଂ ସେ ମୁଖ୍ୟ ସାକ୍ଷୀ ଥିଲା, ସେ ବି ରାଜି ଥିଲା, ତାର ଯାହା ବନ୍ଧୁବାନ୍ଧବ ସାଙ୍ଗରେ ଆଲୋଚନା କରିଥିଲା, ମନ୍ତ୍ରୀଙ୍କ ନାଁ କହିଥାନ୍ତା, କେଉଁଠୁ କ'ଣ କରିଥିଲେ, କେମିତି ମିଟିଂ ହୋଇଥିଲା, କିଏ ନେଇ ପଇସା ପତ୍ର ଦେଇଥିଲା ତାଙ୍କୁ, ସେ ଖୁଲାସା କରିଦେଇଥାନ୍ତି, ତେଣୁ ସେ ହତ୍ୟା ହୋଇଗଲା, ତାଙ୍କର ହତ୍ୟା କରାଗଲା। ଆଉ ଗୋଟେ କଥା କହୁଛି ଯେ ମହାଙ୍ଗାରେ ଯେଉଁ ଲୋକମାନେ ଏବେ ବି ଅଛନ୍ତି, ଯେଉଁମାନେ ଯେତେବେଳେ ହତ୍ୟା ଘଟଣା ହେଲା ପାଖାପାଖି ଅନେକ ଦୀର୍ଘ ଦିନ ଧରି ପୋଲିସ ଫୋର୍ସ ମଧ୍ୟ ସେଠି ରହିଥିଲେ, ସୁରକ୍ଷା ବ୍ୟବସ୍ଥା ଯାହା କୁହାଯାଇଥିଲେ ସୁରକ୍ଷା ମଧ୍ୟ ଦେଉଥିଲେ, ବର୍ତ୍ତମାନ ସ୍ଥିତିରେ ଅନେକ ଲୋକ ଏଭଳି ଭାବରେ ଅଭିଯୋଗ ମଧ୍ୟ କଲେ ଯେ ସେଠି ଯିଏ ଭୁଅ ଖୋଲୁଛି ତାଙ୍କ ବିରୁଦ୍ଧରେ କେହି ନା କେହି ଗୋଟେ ଯାଇକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବା ଦଳୀୟ କର୍ମୀ ବା ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି, ତ ଏଭଳି ଭାବରେ କିଏ ସେମାନଙ୍କୁ ବ୍ୟକ୍ତି ଉସ୍କଉଛି ଆକ୍ରମଣ କରିବାରେ ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ? ଟୋଟାଲ ମନ୍ତ୍ରୀଙ୍କ ସମର୍ଥକ ଯେତିକି ଅଛନ୍ତି ମହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଥିବେ ଗୋଟେ ଭଏସ୍ ଭାଇରାଲ ହେଇଥିଲା, ସରପଞ୍ଚ ଗୋଟେ ଆର୍ଟିଆଇ କର୍ମୀ କି ସିଧାସଳଖ କହୁଛି ଯେ ପାଗଳ ବରାଳ ଅବସ୍ଥା ତୋର କରିଦେବୁ, ପାଗଳ ବରାଳିଆ ତୋତେ ହଜେଇଦେବୁ, ଜେଲ୍ ଯିବୁ ଯିବୁ ଆଉ କ'ଣ? ତେଣୁ ଏଇଟା କାହା ସାହାଯ୍ୟରେ ସେ କହୁଛି? ଜଣେ ମନ୍ତ୍ରୀ କ'ଣ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ? ସେ ଦଳୀୟ ସରପଞ୍ଚ, ସିଏ ଏଭଳି କଥା ଗୋଟେ ସାଧାରଣ ସାମାଜିକ ଯେଉଁ ଆର୍ଟିଆଇ କର୍ମୀ କି କହୁଛି, ତା ବିରୁଦ୍ଧରେ ମନ୍ତ୍ରୀ ପାଟି ଖୋଲିଲେନି, ତାକୁ କାହିଁ ତା ପ୍ରତି ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ଏଥିରେ ଇଏ ଟୋଟାଲ ମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ୍ ସବୁ ହେଉଛି ନା, ତେଣୁ ତାଙ୍କ ସରପଞ୍ଚ, ତାଙ୍କର ନୋମିନ୍, ତାଙ୍କର ଜିଲ୍ଲା ପରିଷଦ, ତାଙ୍କ ଚେୟାରମ୍ୟାନ୍, ସେ ଏତେ ଅଧୋତ୍ୟାମୀ ବଢ଼ିଯାଇଛି, ସେଠି ପାଟି ଖୋଲିଲେ ମାଡ଼ ଖାଇବ, ହଣା ଖାଇବ, ନହେଲେ ଫଲ୍ସ କେସ୍ରେ ପଶିବ।